ଘର ରଖିବା କଥା କହିଲି ତ ଆମର ବ୍ରାହ୍ମଣ ଜାତି ଜାତି ହିସାବରେ ପାଠ ପଢ଼ିବା ଝିଅ ବି ଏଜୁକେସନ୍ ଝିଅ ରଖିବା କଥା ଭଲ କଥା ହେଲେ କ'ଣ କରିବେ କ'ଣ କହିବେ ତାଙ୍କ ସବିତର ବାପା ମାଆ କ'ଣ କରିବେ ଆପଣ କହିବେ ଏଇ ଯେଉଁ ହାଲା ଯେଉଁ ପୁଅ ବୋହୂର ଭବିଷ୍ୟତକୁ ଦେଖିକିରି ଆଉ ଏମାନଙ୍କୁ ନେଇକିରି ସୁସ୍ଥ ରଖିବା କଥା ବୋଲି ଦେଖନ୍ତୁ ସେମାନେ ରାଜି ହେଉନାହାନ୍ତି ନେବାକୁ ଇଏ ପାଞ୍ଚ ଦିନ ହେଲା ଘର ଦାଣ୍ଡରେ ବସିଛନ୍ତି ବ୍ରାହ୍ମଣ ଘରର ବହୁ ଦାଣ୍ଡରେ ବସିବା ଘରକୁ ନ ସେମାନେ ପାଖକୁ ନ ପାଖରେ ଦେଖୁଛନ୍ତି ଆପଣ ଏତେ ବର୍ଷ ବୟସରେ ଆପଣ ଦାଣ୍ଡ ଗୋଟେ ଅସୁନ୍ଦର ଅପସନ୍ଦର ଲାଗୁଛି ଯେଉଁଟା ଆନନ୍ଦ ଅଛି ସ୍ତ୍ରୀ ଝିଅଟା ଯେଉଁଟା ତୁମ ଝିଅ ଥିଲେ କ'ଣ କରିଥାନ୍ତ ଆଉ ସେଥିରେ ଆଗରୁ ତ ତୁମର ପରିଚୟ ଯଦି ହେଲା ଆଗରୁ ଯଦି ବାଇକାଟ କରିବା କଥା ଥିଲା ଯଦି ନ କଲା ବେଶୀ ଆଗକୁ କଥା ପଳେଇଲାନି ଏବେ ସମାଧାନ କରିଦେବା କଥା ଏଇଟା ଆପଣ ବୁଝେଇବେ କି ସୁମିତ୍ର ବାପା ମାଆଙ୍କୁ ଯାଇକି ବୁଝେଇବେ କି କାହିଁକି ଆପଣମାନେ ଏତେ କହିଲେଣି ପାଞ୍ଚ ଦିନ ହେଲାଣି ମୁଁ କହିଲେ ଅପଦସ୍ତ ହେବା କଥା ଅପଦସ୍ତ ହେବା କଥା କାହିଁକି